ପ୍ରଗତିପଥେ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ଵାଗତ ଜଣାଉଛି ବନ୍ଧୁଗଣ ଏ ହେଉଛି ଓଡ଼ିଆ ବ୍ୟାକରଣ ସମାସ ଭାଗ ତିନି ଏହା ପୂର୍ବରୁ ମୁଁ ଆପଣଙ୍କୁ ଓଡ଼ିଆ ବ୍ୟାକରଣ ସମାଜ ଭାଗ ଏକ ଏବଂ ଭାଗ ଦୁଇ ଦେଇସାରିଛି ଆଜି ଏହି ଭାଗ ତିନରେ ମୁଁ ତିନୋଟି ସମାଜ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି ତାହା ହେଉଛି ଅବୈଭାବ ତତ୍ପୁରୁଷ ଓ କର୍ମଧାର ସମାଜ ତେଣୁ ବନ୍ଧୁଗଣ ଆପଣ ଯଦି ମୋ चैनल करी करी तो, को सब्सक्राइब तबे दया करी सब्सक्राइब करनी लाइक कमेट सेयार करने को भूलतु ना यहाँ मुतन वीडियो अपलोड करी तार नोटिफिकेसन आज पापर एवं यहाँ कामरी निश्चित केवल आसल नवम श्रेणी व्याकरण बहरे स्थानित केवल नवम श्रेणी पिलाई जेते प्रकार प्रतिजोगितामूलक परीक्षा अर्थात कम्पिटेटिव परीक्षा अनुष्ठित होशारे सब परीक्षा यूर प्रश्न आसूसी ତେଣୁ ଏ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆସୁଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଠିକ ଭାବରେ ଦେଇପାରିବେ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ସାଧନ କରିପାରିବେ ତେଣୁ ଆଉ ସମୟ ନଷ୍ଟ ନ କରି ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଏଇ ଏପିସୋଡ଼ଟିକୁ ଯେ ଏଇଠି ଆମେ ବର୍ତ୍ତମାନ କ'ଣ କରିବା ନା ଅବୈଭାବ ସମାଜ ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିବା ମୁଁ ଆପଣଙ୍କୁ ଆଗରୁ କହିଦେଇ ସାରିଛି ଯେ ଅବୈଭବ ଯେଉଁ ସମାସରେ ଅବୟ ପଦ ଯେଉଁ ସମାଜରେ ଅବୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବୟର ଅର୍ଥ ପ୍ରାଧାନ୍ୟ ହୋଇଥାଏ ତାହାକୁ କଣ କୁହାଯାଏ ନା ତାହାକୁ ଆମେ କହନ୍ତି ଅବୈଭାବ ସମାସ ପିଲାମାନେ এই গোটেই কথা আমাক দেখুৱাব পাৰিব যে যে অৱয় ভাৱ অৱয় কয় কহিলে আমি বুজিবা ন ব্যয় কুজিবা ন ব্যয় বুলি আমি এই বুজিবা ন ব্যয় কাহাৰ কি খৰ্চ হোৱা নাই কোন খৰ্চ হু নাই যে কোন প্ৰকাৰ তাৰ পৰিৱৰ্তন আছে নাই এইটো অৱয়ৰে টকা পইচা নুহে যি খৰচ হেৰিব তু যয়ে নাই তা হবয় লিংগ আৰু বচন এই দিটা জিনি মনে ৰখিব পাৰিব যে লিংগ আৰু বচন নিৰ্বিশেষৰে যাৰ পৰিৱৰ্তন হু নাই তাক আমি কয়া ন তাক আমি কয় অৱয় যে কয়ি গোটেই শব্দ বালক যে বাড়ক কহলে কে বুঝা পড়ুচি যে বাড়ক আমি এটি কহিলা কে বাড়ক রুঝা পড়ুচি যে বাড়ক হোক গোটে পুলিঙ্গ বাচক যে পুঙ্গ বাচক বা ব্যাণ হচ্ছে গোটে পুলিঙ্গ বাচক শব্দ কিন্তু আমি মু যদি কবি কহিবি না বারিকা বালিকা কয়ে কণ হ'ব বালিকা কয় গোটেই স্ত্ৰীহ বাচক শব্দকু বুজিব কিন্তু মু যদি কয়ি ও এতি কয়লি এমি বালকৰ যদি কয়ি বালক মানে হেৰা তাৰ বহুচন অ বালকৰ লিংগ যদি পৰিৱৰ্তন কৰা তই পাৰিব বালিকা হৈ পাৰিব কি নাই হ'ব তু বৰ ଲିଙ୍ଗ ପରିବର୍ତ୍ତନ ହେଇପାରୁଛି ବାଳକ ଶବ୍ଦର ବଚନ ପରିବର୍ତ୍ତନ ହେଇପାରୁଛି କିନ୍ତୁ କିନ୍ତୁ ଶବ୍ଦ ଏବଂ ଓ ଏହାର କିଛି ପରିବର୍ତ୍ତନ ହବ କି ଏହାର ପୁଲିଙ୍ଗ କିଛି ଓର ପୁଲିଙ୍ଗ କିଛି ଅଛି କି ନାହିଁ ବା ଏହାର କିଛି ସ୍ତ୍ରୀ ଲିଙ୍ଗ ଅଛି କି ନାହିଁ ତେଣୁ ଯେହେତୁ ଆର ଲିଙ୍ଗ ଆଉ ବଚନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ଏଗୁଡ଼ିକୁ ଆମେ କହିବା କଣ ନା ଏଗୁଡ଼ିକୁ ଆମେ କହିବା ଅବୈଭବ ସମାସ କଣ କହିବା ଏଗୁଡ଼ିକୁ କହିବା ଆମେ ଅବୈଭବ ସମାସ କାରଣ କୌଣସି ବ୍ୟୟ ହଉନାହିଁ ଆମେ ଏଠି ମନେ ରଖିବା ଯେଉଁ ପଦରେ ଅବୟ ବ୍ୟବହାର ହୋଇଥାଏ ତାହାକୁ ଆମେ କଣ କହିବା ତାକୁ ଆମେ କହିବା ଅବୈଭବ ସମାସ ଅବ ବୁଝେଇଦେଲି ଯାହାର ବ୍ୟୟ ହୁଏ ନାହିଁ ଏବଂ ତାହାର ଲିଙ୍ଗ ଆଉ ବଚନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ କହିବା ଅବୟ ପଦ কিন্তু এই আমাক গোটেই কথা মনে ৰখিব পাৰিব যে যে সংস্কৃতিৰে আমি কোডিয়েটি উপসৰ্গ অ বুলি জান কিন্তু ঠিক সেই কোৰি উপসৰ্গ আম ওড়িয়া ভাষাৰে ব্যৱহাৰ হেৰি তুমি এই কোৰিয়ে টি উপগ মধ্য গোটেই গোটেই অৱয় বুজি হেৰি এই হ'ব কোটি গোটেই অৱয় তাৰপৰা আমি কয় যে আমি অবৈভাৱ সম আলোচনা কৰিবতব আমি অতি কমৰে আমি ক' কৰিব না আমি আকৌ জানিব দৰকাৰ ক'তো জানিব দৰকাৰ না উপসৰ্গ গুড়িক দৰকাৰ তুমি উপসৰ্গ গুড়িক মই গোটেই গোটেই আপোনালোক আগতে এই কওঁ যে তা হেঁচি কণ ন পৰা অধি সুনি উৎ পি প্ৰ ଦୁର୍ ବି ଅଭି ଅତି ଅପି ଉପ ଆର୍ଥାତ୍ ଏ ହେଉଛନ୍ତି କୋଡ଼ିଏଟି ଉପସର୍ଗ ଏଗୁଡ଼ିକ ହେଉଛି କ'ଣ ନା ଅବୟ ମଧ୍ୟ ଏଗୁଡ଼ିକ ସବୁ ଆମର ଅବୈଭାବ ସମାଜରେ ବ୍ୟବହାର କରାଯାଉଛି ଯେଉଁଠି ଆମେ ଓ ଏବଂ କିନ୍ତୁ ପରନ୍ତୁ ତଥାପି ଅବୟ ପଦବୀ ମଧ୍ୟ ବ୍ୟବହାର କରୁଛନ୍ତି ତେଣୁ ଏ ଯେଉଁ ଏବେ ଆମର ଯେଉଁ ଅବୈଭବ ସମାଜ କଥା ଆମେ ଆଲୋଚନା କରୁଥିଲେ বোধহে আই নে সমাজৰে অৱয় পদ পূৰ্বপদ ভাৱ ৰ অন্য় পদ সৈ থাকে তহঁৰে অৱয়ৰ অৰ্থ প্ৰাধান্য হৈ তাহে কয় তাহু আমে অৱভাৱ সমাজ বুলি কৈ আছিল আইডিয়া আছিলা তাহুব কৈ তাহ আমি অৱভাৱ সমাজ বুলি কৈ থাক আ এই অৱভাৱ আ কন ৰখিব পাৰিব ଏହାର ପ୍ରଥମ ଶବ୍ଦ ହଉଛି ପ୍ରାଧାନ୍ୟ ଆର ପ୍ରଥମ ଶବ୍ଦ ଉପରେ ରହିବ ପ୍ରାଧାନ୍ୟ ହେଲା ଆମେ ଆଲୋଚନା କଲେ ଗୋଟେ କଣ ଜାଣିବା ବିପ୍ସା ବା ବାରମ୍ବାର ଅର୍ଥରେ ବ୍ୟାପ୍ତି ଓ ପର୍ଯ୍ୟନ୍ତ ବା ସୀମା ଅର୍ଥରେ ଅଭାବ ଯୋଗ୍ୟତା ଆତିଶହଯ୍ୟ ବୈପରୀତ୍ୟ ସାମୀପ୍ୟ ସାଦୃଶ୍ୟ ପଶ୍ଚାତ୍ ଆଦି ଏଇ ଅର୍ଥରେ ଅବୈଭାବ ସମାସ ହୁଏ ମୁଁ ଆଉଥରେ ଆପଣମାନଙ୍କୁ ଏଠି କହିଦେଉଛି ଯେ କାହା କାହା ଅର୍ଥରେ ମନେ ରଖିବାକୁ ପଡ଼ିବ ବିପ୍ସା ଅର୍ଥରେ কাহ অর্থে না বিপসা অর্থে বিপসা বা বারম্বার আউ গোটে কন আসিলা আছে আসল আমার ব্যাপ্তি পর্যন্ত বা সীমা অর্থে আছে আসু কো অভাব অর্থে আউ গোটে আসুচি যোগ্যতা আউ গোটে আসুক আতিশয্য আগে বৈপরীত বা বিপরীত আগে সামিপ্য সাদৃশ্য পশ্চাৎ এসব অর্থরে কন হচ্ছে না অবৈভব সমাজ হইচ তেমন অবৈভাব সমাজ কু আ দেখা যে বিপসা বা পৌন পূর্ণ অর্থ কমিটি এইটি আমি গোটে কথা দেখা দেখ পিলা মানে এই নজর কর যে কন এটি আমি করা না কো অর্থ নীপসা বা পৌন পূর্ণ অর্থ বা বারম্বার অর্থ এই দেখা আমি গোটি নেলে কনটা না শব্দ নেলে প্রতীদিনা যে প্রতিদিন আমি যৌটা নেলে প্রতিদিন সেটা তার ব্যাসবাক্য কিনকু দিন মানে দিন কু দিন ଏଠି ଏମ୍ଫାସିସ ଦିନ ତ ଦିନ ଏମ୍ଫାସିସ୍ କାହା ଉପରେ ଦିଆହଉଛି ନା ପ୍ରତି ଉପରେ ଦିଆହଉଛି ତେଣୁ ଯେ ପ୍ରତିଦିନରେ ପ୍ରତି ହଉଛି କଣ ଗୋଟେ ଉପସର୍ଗ ତେଣୁ ଏଠି କଣ ହବ ନା ପ୍ରଥମ ଶବ୍ଦ ଉପରେ ପ୍ରାଧାନ୍ୟ ରହିଲା ପ୍ରତିଦିନ ଦିନକୁ ଦିନ ସେ ପ୍ରତି ବର୍ଷ ପ୍ରତି ବର୍ଷ କଣ ହବ ନା ପ୍ରତି ବର୍ଷ ହବ ପ୍ରତି ବର୍ଷ ହଉଛି ବର୍ଷକୁ ବର୍ଷ ପ୍ରତି ବର୍ଷ ଅନୁକ୍ଷଣ କ୍ଷଣକୁ କ୍ଷଣ ଏଗୁଡ଼ା ସବୁ ଅବୈଭାବ ସମାଜ ତାପରେ ଦେଖିବା ପ୍ରତି ଥର କଣ ନା ପ୍ରତି ଥର ଥରକୁ ଥର ପ୍ରତି ହେଉଛି କ'ଣ ଏଠି ଉପସର୍ଗ ତେଣୁ ଆମର ଏଠି ଉପସର୍ଗ ବା ସେଟା ହେଉଛି କ'ଣ ଅବୟ ତେଣୁ ଆମର ଏଠି ଅବୟ ପଦଟା ପୂର୍ବପଦ ରହିବ ପୂର୍ବପଦ ବା ତାକୁ ଆମେ କହୁଛନ୍ତି କ'ଣ ପ୍ରଥମ ପଦ ଯେ କ'ଣ ସେଇଟା ହେଉଛି ପ୍ରତି ଥରରେ ପ୍ରତିଟା ତେଣୁ ଏଠି ତାର ଏମ୍ଫାସିସ୍ ରହୁଛି ତାପରେ ଆମେ ଦେଖିବା ଯେ ତା ପର ଦେଖିବା দেখ অভাব অভাবর্থা না আমার আসিমা অভাব অর্থ আহ দেখা যে দেখ অভাব অর্থ কা অর্থরে না অভাব অভাব অর্থরে অভাব অর্থ আসিলা যে কার কভাব হচ্ছে না আনন্দর অভাব নি উপসর্গ লাগিলা নিরানন্দ তাপরে সেই ভালো নির্বিঘ্ন विघ् र अभाव निर्द्वन्द द्वन्दर अभाव निर् हिसाब र अभाव बे हिसाब तापर दुर्भिक दुर्भिक्ष इम्पोर्टान्ट आभिक ना भिक्षार अभाव ना अवयभव समास दु दुई आस दुई दुई हौ उपसर्ग र अवय शब्द जे निर्भय निर्भय निभय अर्थात भयर अभाव निर्भय बेदम दम र अभाव ବେଖାତିର ଖାତିର ଅଭାବ ଇଏ ହଉଛି ଅଭାବ ଅର୍ଥରେ ଆମର ଅବୈଭାବ ସମାସ ତାପରେ ଆମେ ଦେଖିବା କୋଉଟା ନା ପିଲାମାନେ ଆମେ ଯୋଗ୍ୟତା ଅର୍ଥରେ ଦେଖିବା କଣ ନା ଯୋଗ୍ୟତା ଅର୍ଥରେ ଆମର ଅବୈଭାବ ସମାସ ଅନୁରୂପ ରୂପର ଯୋଗ୍ୟ ଅନୁପସର୍ଗ ଉପସର୍ଗ ବା ଆମେ ତାକୁ କଣ ନେଲେ ଅବୟପଦ ଅନୁକୂଳ କୂଳର ଯୋଗ୍ୟ ଅନୁଗୁଣ ଗୁଣର ଯୋଗ୍ୟ ଅନୁଗୁଣ ପାଇଲେ ଆମେ ଏଠି তেমন ইয়ে হোক আমার কন না আমি গোটি গোটে আলোচনা করছেন অবৈভাব সমাজ তেম তারপরে আমি দেখা যে ব্যাপ্তি ও পর্যন্ত বা আরম্ভ অর্থরে দেখ শব্দ আমি এটি সব আলোচনা করছেন যা কি আমি পাও কে আমরণ পিলা এটা প্রায় পরীক্ষা রে আসু আমরণ যে আমৰ বাস্য স নাম লিখিয়া যে আমৰ হওক মৰণ পৰ্যন্ত এটা হওক ব্যাপ্ত বা আৰ অৰ্থে হওক অৱভাৱ সমাজ আমৰ আমুদ্ৰ সমুদ্ৰ পৰ্যন্ত আমুদ্ৰ তাৰপৰা আকণ্ঠ আকণ্ঠ হণ্ঠ পৰ্যন্ত এইটা ইটান্ট জীৱন বা আজীৱন আজীৱন কয় লোক টি আজীৱন দিয়া লাগে অৰ্থাৎ জীৱন পৰ্যন্ত বঞ্চি থোৱা যায় বা তাক কোৱা যায় ক ତାକୁ ମଧ୍ୟ କୁହାଯାଏ ଯାବଜୀବନ ଯାବଜୀବନ ଥିବା ପର୍ଯ୍ୟନ୍ତ ତାପରେ ଆମୂଳ ଚୂଳ ମୂଳରୁ ମୂଳରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ ଅବୈଭାବ ଆ ଉପସର୍ଗ ବା ଆବୟ ପଦ ପାଦାରୁ ସେଭଳିଆ ଆପାଦ ମସ୍ତକ ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ତାପରେ ଦେଖିବା ଚଣ୍ଡାଳ ଠାରୁ ଆରମ୍ଭ କରି আচাণ্ডা তাপরে পামর ঠার আপামর এগুলা হোক আমার অবৈভাব সমাজ কথা আমি আলোচনা করি হোক কথা তাপরে আমি যা আমি আরম্ভ করতে বিপরীত অর্থ লা বিপরীত অর্থের যে বিপরীত অর্থ রে অবৈভাব সমাজ করে পাবি না প্রতিকূল মু গোটে কথা কহিলি আপনার যে প্রতিকূল ପ୍ରତିକୂଳ ହଉଛି କୂଳର ବିପରୀତ ପ୍ରତିକୂଳ ମାନେ କୂଳର ବିପରୀତ ପ୍ରତି ହଉଛି କଣ ପ୍ର ଉପସର୍ଗ ଆମର ଅଛି ଆ ତେଣୁ ଆମେ ଏଗୁଡ଼ା ମଧ୍ୟ ଆମର ଅବୈଭାବ ସମାଜରେ ବ୍ୟବହାର ହଉଛି ଏଗୁଡ଼ିକ ଗୋଟିଏ ଗୋଟିଏ ହଉଛି ଅବୈଭାବ ଅବୟପଦ ତେଣୁ ପ୍ରତିବାଦୀ ବାଦୀର ବିରୋଧୀ ପ୍ରତିବାଦୀ ପ୍ରତିହିଂସା ହିଂସାର ପ୍ରତିକ୍ରିୟା ପ୍ରତିହିଂସା ପ୍ରତିପକ୍ଷ ପକ୍ଷର ବିପରୀତ ପ୍ରତିକ୍ରିୟା କ୍ରିୟାର ବିପରୀତ ପ୍ରତି ଉତ୍ତର ଉତ୍ତରର ପ୍ରତିକ୍ରିୟା ତେଣୁ ଏସବୁ ଗୋଟିଏ ଗୋଟିଏ ହଉଛନ୍ତି ଅବୈଭାବ ସମାସ ଆହୁରି ଆମର ଗୋଟେ ରହିଯାଇଛି ଆତିଶଯ ଅର୍ଥରେ ବା ଆଧିକ୍ୟ ଅର୍ଥ ନିଘଞ୍ଚ ଇମ୍ପୋର୍ଟାଣ୍ଟ ଏଟା ହଉଛି ନିଘଞ୍ଚ ଅତିଶୟ ଘଞ୍ଚ ବା ଅଧିକ ଘଞ୍ଚ ନିବନ୍ଧ ଅତିଶୟ ବନ୍ଧ ବା ଅଧିକ ବନ୍ଧ ହଉଛି କଣ ନା ନିରୁଦ୍ଧ ଅତିଶୟ ରୁଦ୍ଧ ବା ଅଧିକ ରୁଦ୍ଧ ହଉଛି ନିରୁଦ୍ଧ ତାପରେ ଦେଖିବା ଅତି ନିର୍ଦ୍ଧାର୍ଯ୍ୟ ଅତିଶ ଧାର୍ଯ୍ୟ ବା ଅଧିକ ଧାର୍ଯ୍ୟ ଏଗୁଡା ହଉଛି କଣ ନା ଅବୈଭାବ ସମାସ ତାପରେ ସମୀପ ଅର୍ଥରେ ଉପକୂଳ କୂଳର ସମୀପ ଉପପଦ ପଦର ସମୀପ ଆକୁ ମନେ ରଖିବାକୁ ହବ ଉପାନ୍ତ ଅନ୍ତର ଅନ୍ତର ସମୀପ ଉପାନ୍ତ ତେଣୁ ଆମକୁ ଏସବୁ ଗୋଟିଏ ଗୋଟିଏ କଣ କରିବାକୁ ନା ଆମକୁ ଗୋଟିଏ ଗୋଟିଏ ଏସବୁ ଆଲୋଚନା କରିବାକୁ ପଡିବ କଣ୍ଠର ସମୀପ ଉପକଣ୍ଠ ଅକ୍ଷୀର ସମୀପ ସମକ୍ଷ তাৰপৰা সাদৃশ্য অৰ্থৰে সাদৃশ্য অৰ্থৰে আমি কণ কৰিবা না সাদৃশ্য অৰ্থৰে অবৈভাৱ ডিটেল যাওঁ আপোনাৰ দেখিবাৰ অ যে এই দনৰ সদৃশ হেৰা উপবন প্ৰতিবি বিম্বৰ সদৃশ উপ নায়ক নায়কৰ সদৃশ প্ৰতীমূতি মূৰ্তি ৰ সদৃশ উপ নায়িকা ନାୟିକାର ସଦୃଶ ଉପଭାଷା ଏଇଟାଟା ପରୀକ୍ଷାରେ ପ୍ରାୟ ଭାଷାର ସଦୃଶ ଉପଭାଷା କୋଉ ସମାଜ ନା ଅବ ସମାସ ଉପ ଅଛି ଉପସର୍ଗ ଉପଦ୍ୱୀପ ଦୀପର ସଦୃଶ ଉପଜୀବିକା ଜୀବିକାର ସଦୃଶ କଥା ଉପକଥା କଥାର ସଦୃଶ ମୁଁ ଗୋଟିଏ ଗୋଟିଏ କରି ଡିଟେଲ ରେ ଯାଉଛି ସବୁ କୌଣସି ଛାଡିକି ଯାଉନି ଅଭାବ ଅର୍ଥରେ ନିରାନନ୍ଦ ଆନନ୍ଦର ଅଭାବ ନିର୍ବିଘ୍ନ ବିଘ୍ନର ଅଭାବ নিৰ্দ্বন্দৰ অভাৱ বে হিচাব হিচাবৰ অভাৱ তুমি ই চব হওক আপোনাৰ গোটেই গোটেই কবু হোটে অৱভাৱ তাৰপৰা যিবা ক্ষুদ্ৰতা বা নিউনতা অৰ্থেৰে অৱভাৱ কথা আমি আলোচনা কৰিব ক্ষুদ্ৰতা অৰ্থৰে আচ্ছা উপগ্ৰহ କ୍ଷୁଦ୍ର ଗ୍ରହ କଣ ଏଇଟା ଅକାଳୁଆ ଲାଗୁଥିବ କିନ୍ତୁ ଉପଗ୍ରହ କ୍ଷୁଦ୍ର ଉପ ହଉଛି ଉପସର୍ଗ ଯାହା ଅବୟର୍ଥ ବ୍ୟବହାର କ୍ଷୁଦ୍ର ବିଭାଗ ତାକୁ କହେ ଉପବିଭାଗ ଉପମନ୍ତ୍ରୀ ଉପମନ୍ତ୍ରୀ ହେଲା କଣ ନା ମନ୍ତ୍ରୀ ଠାରୁ ନ୍ୟୁନ ଉପସାଗର ସାଗର ଠାରୁ ନ୍ୟୁନ ଉପକଥା ଉପକଥା କଣ ହେବ କି ଉପକଥା କଥା ଠାରୁ ନ୍ୟୁନ ଉପପତି ପତି ଠାରୁ ନ୍ୟୁନ ତେଣୁ ଏଗୁଡ଼ାକୁ ସବୁ ଆମକୁ ମନେ ରଖିବାକୁ ପଡ଼ିବ ଆମେ ଗୋଟିଏ ଗୋଟିଏ ଅବୈଭବ କଥା ଆଲୋଚନା କରି ଚାଲିଛନ୍ତି ଆଧ୍ୟାତ୍ମିକ ଆତ୍ମା ସମ୍ବନ୍ଧୀୟ ଅଧିଦୈବ ଦୈବ ସମ୍ବନ୍ଧୀୟ ସେଇଭଳିଆ ଅଧିଭୂତ ଭୂତ ସମ୍ବନ୍ଧୀୟରେ ତାପରେ ଦେଖିବା କ୍ଷୁଦ୍ରତା ଉପଗ୍ରହ ଉପଗ୍ରହ ଆମେ ଯେମିତି କ୍ଷୁଦ୍ର ଗ୍ରହ ଏଇଟା ଆଲୋଚନା କଲେ ତାପରେ ଆମେ ଦେଖିବା ଯେ তাপরে আমি যা তৎপুর সমাজ পূর্ব আমি সারি অবৈভাব অবৈভাব সমাজ অবৈভাব সমাজের গুড়িয়ে আপনার পঁচাইছি তো এবার আমি জানে যে অবৈভাব সমাজ সম্পর্ক আমি কিছু জাঁলেলে এবং গুড়ায়ে কোশ্চেন আলোচনা করে দিলে এপরে আমি বর্তমান আমি যা কখন না আমি বর্তমান যা যে তৎপুর সমাজ কৌ সমাজ কু যা না বর্তমান আমরা তৎপুর সমাজ যটা সমাজ এই সমাজ কু আমি জাঁয়া কুলে। প্ৰথমে আমাক বিভক্তি চিহ্ন গুড়ি জানিব পাৰিব কণ জানিব পাৰিব না বিভক্তৰ চিহ্ন গুড়ি জানিব পাৰিব যেমিতি আমি অৱয়াৱ সমাজ আলোচনা কলে এতিয়া অৱয় কথা আলোচনা কলে অৱয়েকি আলোচনা কলে যে অৱয় পদৰে অৱয়েৰে প্ৰথম পদা প্ৰদান হৈ থাকে কিন্তু তৎপুৰুষ সমাজৰ কোন হৈ থাকে না দ্বিতীয় পদা প্ৰধান হৈ থাকে দ্বিতীয় পদ কেম প্ৰধান হৈ থাকে আমি ধীৰে ধীৰে আলোচনা কলে জানিবা তে তৎপুৰ সমাজ উত্তৰ পদৰ প্ৰাধান্য ৰ মূল জানে মু আগু কি তৎপুৰ সমাজ জানিব আমাক বিভক্তি চিহ্ন গুড়িয় জানিব তৎপুৰ সমাজ জানিবা পূৰ্ব আমুক বিভক্তিহ্ন গুড়ি জানিব পাৰিব কাহ জান পাৰিব নমু বিভক্তি চিহ্ন গুড়ি সব জান পাৰিব কৌঠি যে প্ৰথম বিভক্তি কেতিয়াবা বিভক্তি হিচাপে সাত প্রকার প্রথম দ্বিতীয় তৃতীয় বিভক্তি জানিলে তাপরে তৃতীয় তাপরে পঞ্চমী ষষ্ঠী সপ্তমী তো আমি বিভক্তি জাঁণিল প্রথম বিভক্তি নেই সপ্তমী বিভক্তি যাই আমার বিভক্তি অনেক তেমন বিভক্তি চিহ্ন আাঁয়া পড়ি যে আমি যেত প্রথম বিভক্তি কথা আলোচনা করা প্রথম বিভক্তি কথা আমি আলোচনা কলা বেড়ে কোঁ করা না আমি

ଦ୍ୱିତୀୟ ବିଭକ୍ତ ଚିହ୍ନ ହେଲା କୁହକୁ କି ମାନଙ୍କୁ ଏହା ହଉଛି ସମ୍ପ୍ରଦାୟ କାରକ ତେଣୁ ସମ୍ପ୍ରଦାୟକାରକ ଯୁଗରେ ଚତୁର୍ଥୀ ବ୍ୟକ୍ତି ହୁଏ ପଞ୍ଚମ ବିଭକ୍ତ ଚିହ୍ନ ହେଲା ଆମେ ଜାଣିବା ନିଜେ ଇମ୍ପୋର୍ଟାଣ୍ଟ କଥା ରୁ ଠାରୁ ଠୁ ରୁ ଠାରୁ ଠୁ ଅର୍ଥାତ୍ ହଉଛି ଅପାଦାନ କାରକ ଅପାଦାନ କାରକ ଯୁଗରେ ପ୍ରଥମ ବ୍ୟକ୍ତି ହୁଏ ତାପରେ ଷଷ୍ଠୀ ବିଭକ୍ତ ଚିହ୍ନ ଆମେ ଜାଣିବା ରଙ୍ଗ କଙ୍କର ଯାହା ହଉଛି ସମ୍ବୋଧନ ଷଷ୍ଠୀ ବିଭକ୍ତି ହୁଏ ଆର କୌଣସି କାରକ ନାହିଁ ତେଣୁ ଏଠି ସମ୍ବୋଧନ ଅର୍ଥରେ କୋଉ ବ୍ୟକ୍ତି ହବ ନା ସମ୍ବୋଧନ ଅର୍ଥରେ

द्वितिया तत्वर समास चिन्ह मुझे सारी कौन कही आपसारी द्वितीय व्यक्तिर चिन्ह जहाँ चतुर्थी चिन्ह से तेु आम एटी कई ना आम द्वितीय द्वितिया चिन्ह आम पाई कौन द्वितिया चिन्ह पाइले ना आम द्वितीय चिन्ह एटले आपुर सारी जे कू मान को द्वितीय व्यक्तिर চিহ্ন কাহাৰ দ্বিতীয় বিভক্তিহ আচ্ছা দ্বিতীয় বিভক্তি কাহো কয়া দ্বিতীয় ঠাইত সপ্তমী পৰ্যন্ত বিভক্তযুক্তি বিভক্তযুক্ত বিচেষণ পদৰ সময় অৰ্থৰ প্ৰাধান্য ৰলে আমি তাক কাহ ৰে আমি তাক কৌশ কাহে তাক কহ মনে ৰ পেলাই যে তৎপুৰ সমাজ আমি কাহ মোটামোটি ভাৱে আমাক মনে ৰখিব পাৰিব যে সমাজ ভাঙিলে যদি বিভক্ত মোটামোটি যদি বিভক্ত ভাঙিলে ভাঙিলে যদি বিভক্ত আমি তাক কয় তৎপুৰ সমাজ বুলি মোটামুটি ভাবে তৎপুৰ সমাজ দ্বিতীয় তৃতি আলোচনা কৰো তৎপুৰ সমাজিলে যদি বিভক্ত চিহ্ন মিলিব তৎপুৰ সমাজ ধৰ আমি গোটেই আলোচনা কৰিব আলোচনা কলে গৃহ গৃহাগত এটা কে ভাঙি এটা হোক ব্যাস্য বা বিগ্রহ বাক্য বা সমাজ নিষ্পন্ন্যু আমি ভাঙি গৃহগত ভাঙিলে কম গৃহ কু আগত কন গৃহ কু আগত কুটা আমি এটি পাইলে কৌটা পাইলে যুটা কু আমি পাইলে সেই কুটা সে কুটা হচ্ছে কন যা কু আমি পাইলে সেই কু হচ্ছে কন না বিভক্তির চিহ্ন তে কুটা কো বিভক্তি চিহ্ন রয়েছে তেমন দ্বিতীয় চতুর্থী রাশি তো চতুর্থী বিভক্তি হচ্ছে আমার দানার্থে নিমিতার্থে উচিতার্থে কিন্তু তেমন এটি দান ফান কথা বুঝও নাই তুমি গৃহ কু আগত গৃহাগত এতপুরষ সমাজ গৃহ কু আগত সেই ভালিয়া হস্তগত হস্ত কুগত সেই ভালো পাইলে হস্ত গত তেমন কু যদি পাইগলে আমি গলে এটা হোক দ্বিতীয় তৎপুর ধর্মগত সেভাবে আমি এটি পাইলে কন না আমি এতিয়া পাইলে ধৰ্ম কু গত ধৰ্মগত ধৰ্ম গত সেইবিলাক আমি কাইলে আমি গোটেই কাইলে ধন প্ৰাপ্তন কুপ্ৰাপ্ত পাইলে তেনু এই যুটা হেৰি এই কুটা আহিল কোন বিভক্ত কো ব্যক্তি দ্বিতীয় বিত্তিহ্ন দ্বিতীয় বিভক্ত চিহ্ন এই হলো এই কলা নিয়া তৎপুৰুষ তেল পিছ তেল কু পি ধান কাটিব ধান কাটিবা কাউ কাটিবা না ধান কু কাটিবা শরণাপন্ন শরণ কু আপন্ন পদা আশ্রিত পদ কু আশ্রিত সাহায্য প্রাপ্ত সাহায্য কুপ্রাপ্ত প্রাপ্ত বিড়ি বট্টা বিড়ি কু বট্টা তেমন এসব কু রহিলা যে কু রহিলা দ্বিতীয় বিভক্ত চিহ্ন তেমন এটি কম হল না দ্বিতীয় তৎপুরুষ হল তেমন আমি মোটামুটি ভাবে মনে রাখতে পড়া যে তৎপুরুষ সমাস হচ্ছে যে উত্তর পদর অর্থ প্রাধান্য রহব এবং সমাস কু ଯଦି ବିଭକ୍ତ ଚିହ୍ନ ମିଳିବ ତେବେ ତାହା ହବ ତତ୍ପୁରୁଷ ମାସ ତେଣୁ ସେ ଚିହ୍ନ ଅନୁଯାୟୀ ଆମେ ତତ୍ପୁରୁଷ ମାସର ବିବାହକରଣ କହିବା କୋଉଟା ଦ୍ୱିତୀୟ ତତ୍ପୁରୁଷ କୋଉଟା ତତ୍ପୁରୁଷ କୋଉଟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ ଇତ୍ୟାଦି ତେଣୁ ଏହାପରେ ଆମେ ଯିବା କହ ନା ନା ଆମେ ଏହାପରେ ଆମେ ଯିବା କୋଉଠି କି ନା ତୃତୀୟ ତତ୍ପୁରୁଷକୁ ଯିବା ତୃତୀୟ ତତ୍ପୁରୁଷ ଆଇଲେ ମୁଁ ସେଠି କହିଦେଇ ସାରିଛି ଯେ ତୃତୀୟ ତତ୍ପୁରୁଷ আলোচনা কৰিব আমি তৃতীয় বিভক্তি ৰ চিহ্ন আমাক জানিব পাৰিব জানিব পাৰিব কি নাই তুমি যদি আমি তৃতীয় তত্বপুৰুষ চিহ্ন আমি ন জানিবা তাৰ আমাক আ বুজিব বহুত অসুবিধা ঘটি যা দেখা আমি কোন দ্বিতীয় মোক আগু কৈছা এ ৰে দৰে দেই কোন চিহ্ন না চিহ্ন হওক এ ৰে দৰে দ্বিতীয় বিভক্ত চিহ্ন হল তুমি দ্বিতীয় বিভক্তি ভুল কৈ দি তৃতীয় চিহ্ন ଆମେ ଦ୍ୱିତୀୟ ବିଭକ୍ତି ବା ଦ୍ୱିତୀୟ ତତ୍ପୁରୁଷ ଆରମ୍ଭ କଲେ ଏବେ ତୃତୀୟ ତତ୍ପୁରୁଷକୁ ଆଲୋଚନା କରିବା ତୃତୀୟ ତତ୍ପୁରୁଷ କଣ ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ଆମେ ତୃତୀୟ ତତ୍ପୁର କହନ୍ତି ତେଣୁ ଗୋଟେ ଉଦାହରଣ ନେଲେ ଆମେ ବୁଝିପାରିବା ଯେ ଜରା ଚିହ୍ନ ଦେଖ ଜରା ଦ୍ୱାରା ଚିହ୍ନ ଏଠି କଣ ତୃତୀୟ ଚିହ୍ନ କୋଉଠି ହେଲା ଦ୍ୱାରା ରେ ଦ୍ୱାରା ଦେଇ ରେ ଦ୍ୱାରା ଦେଇ କୋଉ ବିଭକ୍ତ ଚିହ୍ନ ରେ ଦ୍ୱାରା ଦେଇ ହଉଛି ତୃତୀୟ ବିଭକ୍ତ ଚିହ୍ନ ତେଣୁ ଆମେ କଣ କରିବା ନା ଏଠି এই বিভক্ত চিহ্নটা লোপ লোপ সেইটা তৎপুরুষ অর্থাৎ জরা চিহ্ন জরা দ্বারা চিহ্ন তারপরে কো কে ঢিঙ্কি কুটা ঢিঙ্কি কুটা ঢিঙ্কি দ্বারা কুটা দ্বারাটা কো বিভক্ত চিহ্ন না দ্বারাটা হউচি তৃতীয় বিভক্তির চিহ্ন কার না দ্বারাটা হউচি তৃতীয় বিভক্তির চিহ্ন তাপরে কীটদষ্ট কীট দ্বারা দষ্ট বুঝি যে তারপরে আমি দেখিয়া। তাৰপৰা কৌতা দেখিব পিতৃহীন কব পিতৃহীন যিহীন পিতৃহীন পাইলে তাৰপৰা তন্ত বুনা তন্ত বুনা কাইলে তন্ত ৰে বুণা তন্ত বুনা হেৰা জ্ঞানহীন জ্ঞান ৰে দ্বাৰা তৃতীয় চিহ্ন গুণহীন গুণ ৰেহীন হে গুণীন হে কুণ ৰেহীন তৃতি তাৰপৰা ঋণগ্ৰস্ত কা দ କୋଉଥିରେ ଗ୍ରସ୍ତ ଋଣ ଦ୍ୱାରାଗ୍ରସ୍ତ ଆମେ ପାଇଲେ ଏଠି ଋଣ ଗ୍ରସ୍ତ ତାପରେ ମନ ଗଢା ମନ ଦ୍ୱାରାଗୀତାର୍ଥ ଶୀତାର୍ଥ କଣ ହବ ଶୀତ ଦ୍ୱାରା ରତ ଶୀତାର୍ଥ ରୋଗାକ୍ରାନ୍ତ ରୋଗରେ ରେ ଦ୍ୱାରା ଦେଇ ଇଏ ହେଲା ତୃତୀୟ ବିଭକ୍ତି ତେଣୁ ତୃତୀୟା ତ ଥୁ ସମାଜ ଶୋକା କୂଳ ଶୋକା କୂଳ କଣ ହବ ଶୋକା କୂଳ ହେଲା ଶୋକ ରେ ଆ କୂଳ ବୁଝିହଉଛି ତେଣୁ ଇଏ ହଉଛି ଆମର କଣ ନା ଏ ହଉଛି ଆମର ତୃତୀୟ ବିଭକ୍ତିର କଥା ବିଦ୍ୟା ହୀନ ସେଭଳିଆ ବିଦ୍ୟାରେ ହୀନ ତାପରେ ଆମେ ଯିବା କୋଉଠି କି ନା ଚତୁର୍ଥୀ ତତ୍ପୁରୁଷ ଚତୁର୍ଥୀ ତତ୍ପୁରୁଷ ମୁଁ କହିଦେଇ ସାରିଛି ଚତୁର୍ଥୀ ତତ୍ପୁରୁଷ ଚିହ୍ନଟା କଣ ହବ ତାହା ମଧ୍ୟ ମୁଁ କହିଦେଇ ସାରିଛି ଯେ ଚତୁର୍ଥୀ ତତ୍ପୁରୁଷର ଚିହ୍ନ ହଉଛି କଣ ନା ଚତୁର୍ଥୀ ତତ୍ପୁରୁଷ ଚିହ୍ନରେ ଚତୁର୍ଥୀ ବିଭକ୍ତିର ଚିହ୍ନ ହଉଛି ଯେ କୁହ କୋ କି ମାନଙ୍କୁ ଯାହା ଆମର ଥିଲା ଦ୍ୱିତୀୟ ତତ୍ପୁରୁଷରେ ତାହା ହଉଛି ତୃତୀୟ ଚିହ୍ନ ସମାନ ତେଣୁ ଏଠି ଆମେ ଦାନାର୍ଥ ନିମିତ୍ତାର୍ଥ ଏଇ ସବୁ ଅର୍ଥରେ ଆମେ ଆକୁ ବ୍ୟବହାର କରନ୍ତି ତେଣୁ ପୂର୍ବ ପଦର ଚତୁର୍ଥ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁର ହୁଏ ତାହା ଚତୁର୍ଥୀ ତତ୍ ନାମିତ ପୂର୍ବ ପଦର ଚତୁର୍ଥୀ ବିଭକ୍ତି ଚିହ୍ନ ହବ କାହାର ହବ ନା ଚତୁର୍ଥୀ ବିଭକ୍ତିର ଚିହ୍ନଟା ଲୋପ ହେଇଯିବ ଆମେ ଉଦାହରଣ ଗୋଟେ ନେଇକି ଦେଖିବା ଯେ ଉଦାହରଣ ଟା କେତେପୁର ନା ବିପ୍ର ଦତ୍ତ ବିପ୍ର କୁ ଦୁ ହେଲା କୁ ମାନେ ରହିଲା ଏଠି କୁଟାରୁ କଣ ରହିଲା ଯୋଉ କୁ ହେଲା ସେଟା ହେଲା ଚତୁର୍ଥୀ ବିଭକ୍ତିର ଚିହ୍ନ ତେଣୁ ଏଠି ଚତୁର୍ଥୀ ବି ଚିହ୍ନ କୁଟା କଣ ହବ କୁଟା ଲୁପ୍ତ ହେଇଯିବ କୁଟା ଲୁପ୍ତ ହେଇଯାଇକି ବିପ୍ଳବତ୍ତ ହେଇଗଲା ବିପ୍ଳବ ଦତ୍ତ ହେଲା କଣ ନା ଚତୁର୍ଥୀ ତତ୍ପୁର ସମାସ ବୁଝି ହେଲା ତାପରେ ଆଉ ଗୋଟେ ଉଦାହରଣ କୁ ଆମେ ଯିବା ମନ ରୁଚା ମନ ରୁଚା ହେଲା ମନ କୁ ରୁଚା ଏଠି କୁ ରହିଲା ବ୍ୟକ୍ତି ଚିହ୍ନ ରଙ୍ଗ ମଞ୍ଚ ଏଠି ରମ ରଙ୍ଗ ନିମନ୍ତେ ମଞ୍ଚ ଅର୍ଥାତ ରଙ୍ଗ ପାଇଁ ମଞ୍ଚ ରଙ୍ଗ ନିମନ୍ତେ ମଞ୍ଚ ଏହା ହଉଛି ଚତୁର୍ଥୀ ତତ୍ପୁରୁଷ ଏଟା ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ ରଙ୍ଗ ମଞ୍ଚ ତାପରେ ଦେବଦତ୍ତ ଦେବଙ୍କୁ ଦତ୍ତ ଦେବଦତ୍ତ ତାପରେ ଆସିବ ଦେବାର୍ପିତ ଦେବାର୍ପିତ ଦେବଙ୍କୁ ଅର୍ପିତ ପୁତ୍ର ସୁଖ ସୁପୁତ୍ର ଶୋକ ପୁତ୍ର ପାଇଁ ଶୋକ ଏଠି ପାଇଁ ହେଲା ଗାଧୁଆ ଘର ଗାଧୁଆ ନିମନ୍ତେ ଘର ଗାଧୁଆ ଘରଟା କଣ ହେଲା गाधुआ निमन्ते घर पिवा पिवाई पातुर्थी तत्पुर आउरी जर औषध पाई औषध जर औषध हौँ जर औषध धर्मपत्नी धर्म निमित्त पत्नी निमित्त आत्मसमर्पित आत्मा पाई समर्पित विप्र देय विप्र कुय सब एसबु चतुर्थी तत्पुरुष समास ତେଣୁ ଆମେ ଜାଣିଲେ ଯେ ଚତୁର୍ଥ ତତ୍ପୁର ସମାଜ କଣ ଚତୁର୍ଥୀ ବିଭକ୍ତି ନ ଜାଣେ ଚତୁର୍ଥ ତତ୍ପୁରୁଷ ଆମେ ଚିହ୍ନି ପାରିବା ନାହିଁ ତେଣୁ ଏସବୁ ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ଆଲୋଚନା କରିନେଲି ତାପରେ ଆମେ ଯିବା ଯେ ପଞ୍ଚମୀ ତତ୍ପୁରୁଷକୁ ଯିବା ପଞ୍ଚମୀ ତତ୍ପୁରୁଷ ସମାଜ କଥା ଆମେ ସେଇଭଳିଆ ଆଲୋଚନା କରିବା ଯେ କଣ ପଞ୍ଚମୀ ତତ୍ପୁରୁଷ କହୁଛି ନା ପୂର୍ବ ପଦରେ ପଞ୍ଚମୀ ବିଭକ୍ତିର ଚିହ୍ନ ଲୋପ ହବ କୋଉ ବିଭକ୍ତିର ଚିହ୍ନ ଲୋପ ହବ ନା ପଞ୍ଚମୀ ବିଭକ୍ତିର ଚିହ୍ନ ଯଦି ଲୋପ ହେଇଯିବ तेज कहमी पूर्व पदर पंचमी लोप ही जो पंचमी तत्पुरुष कहती आउ थ जे पूर्व पदर पंचमी लोप ही जो तत्पुरुष समास हुए पंचमी तत्पुरुष कह जाए पंचमी तत्पुरुष चिन्ह हों टू कौन पंचमी तत्पुरुष चिन्ह हूँ आम काणी टू अच्छा আর গোটে উদাহরণ নেই আমি দেখবা যে এটা আমি গোটে উদাহরণ নেই জন্মান্ধ জন্মাধর ব্যাস বা কন্ম রু অন্ধ রুটা হচ্ছে কন না পঞ্চমীন রু পঞ্চমিগত জন্ম রু অন্ধ হচ্ছে জন্মান্ধ এ হোচ্ছে পঞ্চমী তৎপুরুষ আউ গোটে উদাহরণ আমি নেই যে কন না পত্র ঝড়া পত্র ঝড়া কলে আমাদের পত্র ঝড়া সরি পত্র ঝড়া গছ ঝড়া গছ রুঝা হল ଗତ ଗତ ଗଛ ଝଡ଼ା ପଙ୍କଜାତ ହେଲା ପଙ୍କଜାତ ପଙ୍କ ରୁଜାତ ହେଲା ପଙ୍କଜାତ ଗଛ ତୋଳା ଗଛ ରୁ ତୁଳା କୋଉଠୁ ଗଛ ରୁ ତୁଳା ଗୋଠ ଖଣ୍ଡିଆ କଣ ହବ ଗୋଠରୁ ଖଣ୍ଡିଆ ସତ୍ୟ ଭ୍ରଷ୍ଟ ସତ୍ୟ ରୁଭ୍ରଷ୍ଟ ପଦଚ୍ୟୁତ ପଦରୁଚ୍ୟୁତ ଇଏ ହଉଛି ପଦଚ୍ୟୁତ ହଉଛି କଣ ନା ପଦରୁଚ୍ୟୁତ ସବୁ ହଉଛନ୍ତି ପଞ୍ଚମୀ ତତ୍ରୁ ସମାସ ବୁଝି ହଉଛି

ରୁଚ୍ୟୁତ ସାପ ମୁକ୍ତ ସାପରୁ ମୁକ୍ତ ତେଣୁ ଏ ସବୁ ହଉଛନ୍ତି ପଞ୍ଚମୀ ତୋକ୍ତ କଣ ଦୋଷରୁ ରୋଗ ମୁକ୍ତ ସେପରି ସ୍କନ୍ଦଚ୍ୟୁତ ସ୍କନ୍ଦ ରୁ ଚ୍ୟୁତ ଏସବୁ ହଉଛନ୍ତି ପଞ୍ଚମୀ ତତ୍ପୁରୁଷ ତେଣୁ ଏ ତତ୍ପୁରୁଷ ସମାସ କିଛି କଷ୍ଟ ନାହିଁ ତାକୁ ଟିକେ ଭଲ ଭାବରେ ଖାଲି ପଢିଦେଲେ ବା ଶୁଣିଦେଲେ ମନେ ରହିଯିବ ତାପରେ ଆମେ ଯିବା ଷଷ୍ଠୀ ତତ୍ପୁରୁଷ ଯିବା যে ষষ্ঠী তৎপুৰুষ চিহ্ন কু আমি প্ৰথমে জানিব বিভক্তি ৰিহ্ন কণ ষষ্ঠী বিভক্তি চিহ্ন হওক কণ ষষ্ঠী বিভক্তি চিহ্ন হওক কৌতা যে ৰং কৰ ষষ্ঠী তৎপুৰুষ চিহ্ন হওক ৰং ক কৰ অ অৰ্থাৎ পূৰ্ব পদ অৰ্থাৎ পূৰ্ব পদ বিভক্তষ্ঠী বিভক্ত লোপ হয়ে তৎপুর সমাজ হুয়ে তাহা কু ষষ্ঠী তৎপুরুষ কুয়া যায় বুঝলাম পূর্ব পদর ষষ্ঠী বিভক্ত লোপ হয়ে পূর্ব পদরে ষষ্ঠী বিভক্তির লোপ হয়ে যৎপুর সমাজ হুম তাহলে আমি ষষ্ঠী তৎপুরুষ কহতু এটি আমি আলোচনা করা যে ষষ্ঠী তৎপুরুষ কাহু কুয়া যায় জাঁিলা আমি ষষ্ঠী বিভক্ত লোপ হয়ে যৎপুর সমাজ হুয়ে তা ষষ্ঠী তৎপুর কুয়া যায় ଷଷ୍ଠୀ ତତ୍ପୁରୁଷ ସରି ଷଷ୍ଠୀ ବିୟ ଚିହ୍ନ ହେଲା ରଙ୍ଗ କ କର ତେଣୁ ଆମେ ଦେଖିବା ଏଠି ଗୋଟେ ଆଲୋଚନା କରିବା ଯେ କୋଉଟା ନା ଯେ ମନୁଷ୍ୟ ଧର୍ମ ମନୁଷ୍ୟ ର ଧର୍ମ ତେଣୁ ଷଷ୍ଠୀ ବିୟ ଚିହ୍ନ ର ଅଛି ର ମନୁଷ୍ୟ ର ଧର୍ମ ଯେ ବୃକ୍ଷ ଶାଖା ବୃକ୍ଷ ର ଶାଖା ମାମୁଁ ଘର ମାମୁଁ କ ଘର ତେଣୁ ଷଷ୍ଠୀ ବିୟ ଚିହ୍ନରେ ରଙ୍ଗ କଙ୍କର ଅଛି ପରୋପକାର କଣ ପରୋପକାର କଣ ସେଟା ହେଲା ପରର ଉପକାର ରହିଲା ସୈନ୍ୟବାସ ହେଲା ସୈନ୍ୟାବାସ ସୈନ୍ୟମାନଙ୍କର ର ଆବାସ ପ୍ରଜାତନ୍ତ୍ର ହେଲା ପ୍ରଜାତନ୍ତ୍ର ପ୍ରଜାର ଷଷ୍ଠୀ ବ୍ୟକ୍ତି ପାଇଲେ ଗଛପତ୍ର ଗଛପତ୍ର ହେଲା ଗଛର ପତ୍ର ସେମାନେ ହେଲା ଗଛପତ୍ର ସେ ଏସବୁ ହଉଛନ୍ତି ଷଷ୍ଠୀ ତତ୍ପୁର କୁଳ କଳଙ୍କ କଣ କୂଳ କଳଙ୍କ କୂଳର କଳଙ୍କ କର୍ମ ଫଳ କଣ କର୍ମ ଫଳ କର୍ମର ଫଳ ତାପରେ ଯୁବକ ସଂଘ ଯୁବକ ମାନଙ୍କର ସଂଘଙ୍କର ଅଛି ଷଷ୍ଠୀ ବିଭକ୍ତ ଚିହ୍ନ ହାତୀ ଦାନ୍ତ କଣ ହାତୀ ଦାନ୍ତ ହାତୀର ଦାନ୍ତ ନାରୀ ଶିକ୍ଷା ନାରୀର ଶିକ୍ଷା ଷଷ୍ଠୀ ତତ୍ଵରୁ ଫଳରସ ଫଳର ରସ ସମାନ ହେଲା ଫଳ ରସ କେଉଁ ବିଭକ୍ତି ଆସିଗଲା ନା ଷଷ୍ଠୀ ବିଭକ୍ତିର ଚିହ୍ନ ଏଥିରେ ବ୍ୟବହାର ହେଉଛି ତେଣୁ ଏସବୁ ହେଉଛନ୍ତି ଷଷ୍ଠୀ ତତ୍ପୁରୁଷ କ'ଣ ଏସବୁ ହେଉଛନ୍ତି ଷଷ୍ଠୀ ତତ୍ପୁରୁଷ ତାପରେ ଆମେ ଯିବା ସପ୍ତମୀ ତତ୍ପୁରୁଷଙ୍କ କଥା ଆଲୋଚନା କରିବା ସରି ଷଷ୍ଠୀ ତତ୍ପୁରୁଷ ଅଛି ଅର୍ଦ୍ଧ କ'ଣ ନା ଷଷ୍ଠୀ ତତ୍ପୁରୁଷର ଅଛି ଆମକୁ ଆଉ ଟିକେ ଆଲୋଚନା କରିଦେବା ତେଣୁ ଷଷ୍ଠୀ ତତ୍ପୁରୁଷରେ ଆମର ଯେ ଅଛି ଦେଖିନବା ଏଇଠି ମଧ୍ୟ କଣ ମଧ୍ୟ ଅର୍ଦ୍ଧ ଶ୍ରେଷ୍ଠାର୍ତ୍କ ରାଜା ଶବ୍ଦ ସମସ୍ତ ସମସ୍ତ ପଦର ପୂର୍ବର ରହେ ଦେଖ ମଧ୍ୟ ଅର୍ଦ୍ଧ ଆଉ ରାଜା ଇଏ ଶବ୍ଦ ସମସ୍ତ ପୂର୍ବ ପଦର ପୂର୍ବ ରହେ ଦେଖ ମୁଁ କହିଲି ଅର୍ଦ୍ଧ ଚନ୍ଦ୍ର ଚନ୍ଦ୍ରର ଅର୍ଦ୍ଧ ହଲା ଅର୍ଦ୍ଧ ଚନ୍ଦ୍ର ଏ ଅର୍ଦ୍ଧ ଆଗେ ରହିଛି ମଧ୍ୟ ଦେଶ ଦେଶର ମଧ୍ୟ ରହିଛି ମଝି ନଈ କଣ ମଝି ନଈ ନଈର ମଝି ଅର୍ଦ୍ଧବୃତ୍ତ ବୃତ୍ତର ଅର୍ଦ୍ଧ ରାଜହଂସ ହଂସ ମାନଙ୍କର ରାଜା ଦେଖ ରାଜା ଅଛି ରାଜହଂସ ତାପରେ ରାଜପଥ ରାଜାମାନଙ୍କର ପଥ ଅର୍ଦ୍ଧପଥ ପଥର ଅର୍ଦ୍ଧ ଅର୍ଦ୍ଧପଥ ଇତ୍ୟାଦି ଏସବୁ କଣ ହେଉଛି ନା ଏସବୁ ହଉଛନ୍ତି ଆମର ଷଷ୍ଠୀ ତତ୍ପୁରୁଷ ତାପରେ ଷଷ୍ଠୀ ତତ୍ପୁରୁଷରେ ଆଉ ଗୋଟେ ନୂଆ କଥା କୁହାଯାଉଛି ଯେ ଷଷ୍ଠୀ ତତ୍ପୁରୁଷରେ କଣ ହଉଛି ନା ଆମେ ଏଇଠି ଦେଖିବା ଷଷ୍ଠୀ ତତ୍ପୁରୁଷରେ ରାଜା ଶବ୍ଦ କୋଉ ଶବ୍ଦ ନା ରାଜା ଶବ୍ଦ କଣ ହବ ରାଜରେ ପରିବର୍ତ୍ତନ ହବ ରାଜ ଶବ୍ଦଟା କୋଉଥିରେ ପରିବର୍ତ୍ତନ ହବ ନା ରାଜରେ ପରିବର୍ତ୍ତନ ହବ ଆ ପୂର୍ବରୁ ଆମେ ଦେଖି ସାରିଲେଣି ଯେ ରାଜହଂସ କଣବ ହଂସ ମାନଙ୍କର ରାଜା ଏଠି ରାଜାଟା ହେଲା ରାଜ ପଥ ମାନଙ୍କର ରାଜା ଏଠି ହେବ ରାଜପଥ ରାଜାମାନଙ୍କର ପୁତ୍ର ରାଜପୁତ୍ର ରାଜାଟା ରାଜ ହଉଛି ମଗଧର ରାଜା ମଗଧ ରାଜ ସେହିପରି ରାଜନୀତି କଣବ ନୀତିମାନଙ୍କର ରାଜା ରାଜନୀତି ହେଲା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ମଧ୍ୟ ପୁଲିଙ୍ଗ ବାଚକ ଶବ୍ଦ ରୂପାନ୍ତରିତ ହୁଏ ଯେପରି হংস ডিম্ব এটি কন হি ডিম্বংস ডিম্বীলিঙ্গটা হেলা পুলিঙ্গ এলা তারপরে ছগি রুগ্ধ কন হচ্ছে ছাগি দুগ্ধ হল ছাগদুগ্ধ ছাগল কুঙ্গি ছগি হল কন ছি হ্ত্রীলিঙ্গ এটি হংসি হা কন হংসী হেলা স্ত্রীলিঙ্গ বুঝি হেলা তাপরে আমি যা সপ্তমী তৎপুরা সপ্তমী তৎপুর তৎপুর সমাজ শেষ ତେଣୁ ଏ ଷଷ୍ଠୀରେ ଯେ ସପ୍ତମୀ ତତ୍ପୁରୁଷ ଚିହ୍ନ ହଉଛି କଣ ସପ୍ତମୀ ତତ୍ପୁରୁଷ ଚିହ୍ନ ହଉଛି କହି ମନେ ଏବେ କହିଥିଲି ମନେ ରହିଥିବ ଯେ ସପ୍ତମୀ ତତ୍ପୁରୁଷ ଚିହ୍ନ ହଉଛି ଏ ରେ ଠାରେ ଠେଇ କଣ ଏ ରେ ଠାରେ ଠେଇ ସପ୍ତମୀ ତତ୍ପୁରୁଷର ଚିହ୍ନ ଦେଖିବା ସପ୍ତମୀ ତତ୍ପୁରୁଷ କାହାକୁ କହିବା ପୂର୍ବ ପଦର ସମ ସପ୍ତମୀ ବିଭକ୍ତିର ଲୋପ ହୋଇ ପୂର୍ବ ପଦର କଣ ନା ସପ୍ତମୀ ସପ୍ ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାଜ ହୁଏ ତାହାକୁ ଆମେ କଣ କହନ୍ତି ନା ତାହାକୁ ଆମେ ସପ୍ତମୀ ତତ୍ପୁର ସମାଜ ବୋଲି କହନ୍ତି ଯେମିତି ପୁତ୍ର ସ୍ନେହ ପୁତ୍ର ଠାରେ ସ୍ନେହ କଣ ପୁତ୍ର ଠାରେ ଏ ରେ ଠାରେ ଠେଇ ତା ଚିହ୍ନ ତେଣୁ ଇଏ ହଉଛି ସପ୍ତମୀ ତତ୍ପୁରୁଷ କାର୍ଯ୍ୟ ଦକ୍ଷ କାର୍ଯ୍ୟରେ ଦକ୍ଷ କଣ କାର୍ଯ୍ୟ ଦକ୍ଷ ତାପରେ ଜଳମଗ୍ନ କଣ ହବ ଜଳରେ ମଗ୍ନ ଗଙ୍ଗା ସ୍ନାନ କଣ ହବ ଗଙ୍ଗାରେ ସ୍ନାନ ବନବାସ ବନରେ ବାସ ରଣପଟୁ ରଣରେ ପଟୁ ବଣ ଭୋଜି ବଣରେ ଭୋଜି ତାପରେ ଆସିଲା କଣ ନା ଦୁଃଖମଗ୍ନ ଦୁଃଖରେ ମଗ୍ନ କଣ ଆସିଲା ନା ଦୁଃଖ ମଗ୍ନ ଦୁଃଖରେ ମଗ୍ନ ତାପରେ ସତ୍ୟ ଅନୁରାଗୀ ସତ୍ୟରେ ଅନୁରାଗୀ ଅଥା ଯେ ସତ୍ୟ କହେ ନଈ ଶୁଆ ନଈରେ ଶୁଆ ପାପାସକ୍ତ ପାପ ରେ ଆସକ୍ତ ଏ ସବୁ ରେ ମାନେ କୋଉଠୁ ହେଲା ରେ ହଉଛି ଏ ରେ ଠାରେ ଠେଇ ଚିହ୍ନ ଅନ୍ଧାର କଣା ଅନ୍ଧାରରେ କଣା ଅନ୍ଧାର କଣା ପେଡ଼ି ଥୁଆ ପେଡ଼ି ରେ ଥୁଆ ଗଛ ପାଚିଲା କଣ ହବ ଗଛରେ ପାଚିଲା ଏଠି ରେ ହଉଛି କଣ ନା ଆମର ରେ ହଉଛି ସପ୍ତମୀ ବ୍ୟକ୍ତ ଚିହ୍ନ ବିଦ୍ୟା ନିପୁଣ କଣ କହିଲି ଯେ ବିଦ୍ୟା ନିପୁଣ ବିଦ୍ୟା ନିପୁଣ ଆସିଲା କୋଉଥିରେ ବିଦ୍ୟା ରେ ନିପୁଣ ହେଲା ବିଦ୍ୟା ନିପୁଣ ତାପରେ ଆସିଲା ସଂଖ୍ୟା ଗରିଷ୍ଠ ସଂଖ୍ୟା ରେ ଗରି ସପ୍ତମ ଚିହ୍ନ କବିଶ୍ରେଷ୍ଠ କଣ ହେଲା କବିଶ୍ରେଷ୍ଠ କବି ମାନଙ୍କ ମଧ୍ୟରେ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ରେ ଯୋଗାସନ ଯୋଗରେ ଆସୀନ ସମାନ ହେଲା ଯୋଗାସନ ପୁରୁଷୋତ୍ତମ ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ ସମାନ ହେଲା କଣ ମଧ୍ୟରେ ଏଠି ରେ ହେଲା ପୁରୁଷୋତ୍ତମ ତେଣୁ ଇଏ ହଉଛି ସବୁ ସପ୍ତମୀ ବିଭକ୍ତ ଚିହ୍ନରେ ଅଛି ତେଣୁ ଏଗୁଡ଼ିକ ହଉଛି ସପ୍ତମୀ ବିଭକ୍ତିର ଚିହ୍ନ ପୂର୍ବପଦ ଲୋପ ହେଇକି ସପ୍ତମୀ ତତ୍ପୁରୁଷ ସମାସ ହୋଇଛି ବନ୍ଧୁ କ'ଣ ଆପଣ ଯଦି ମୋ ଚ୍ୟାନେଲ ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ କରି ନିଅନ୍ତୁ ତାପରେ ନଅ ଯତ୍ପୁରୁଷ ଆସିଲା ନଞ ଯତ୍ପୁରୁଷ ହଉଛି ଯେ ନିଷେଧାର୍ଥ ଅର୍ଥରେ ଆମେ ନଅ ଜତ୍ପୁରୁଷ ବ୍ୟବହାର କରନ୍ତି ନଅ ଜତ୍ପୁରୁଷ ଯୋଉଟା କି ନାସ୍ତି ବା ନେଗେଟିଭ୍ ଅର୍ଥରେ ହଉଛି କଣ ନା ନଅ ଜତ୍ପୁରୁଷ ଦେଖିବା ଆମେ ତେଣୁ ଏଠି ତତ୍ଵରୁ ସମାଜରେ ନିଷେଧ ଅର୍ଥରେ କାହା ଅର୍ଥରେ ନା ନିଷେଧ ଅର୍ଥରେ ନଅ ଜୁ ସମସ ନିଷେଧ ଅର୍ଥରେ ସଂସ୍କୃତ ନଅ ଜ ଓଡ଼ିଆ ରୂପ ହଉଛି ନ ନ ଜର ଓଡ଼ିଆ ରୂପ ନ ଏହା ଏକ ନାସ୍ତି ସୂଚକ ଅବୟ କଣ ନାସ୍ତି ସୂଚକ ଅବୟ ସାଧାରଣତଃ ନ ପରେ ସାଧାରଣତଃ ନ ପରେ ସ୍ୱର ବର୍ଣ୍ଣ ଥିଲେ ନ ସ୍ଥାନରେ କଣ ହୁଏ ନା ଅନ୍ନ ହୁଏ ଏବଂ ଦନ୍ତେ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଦନ୍ତେ ନ ସ୍ଥାନରେ ଅ ହୁଏ ଆଚ୍ଛା ନ ଆବିଳ ଅବ ସମାନ ହେଲା ଅନାବିଳ ନ ଉଚିତ ଅନୁଚିତ ଏଗୁଡା ହଉଛି ସେଭଳିଆ ଅନଭିଜ୍ଞ ଅନସନ ନଅଶନ ଅନାଗତ ନ ଆଗତ ହେଲା ଅନୁନ୍ନତ ନ ଉନ୍ନତ ତେଣୁ ଏଠାରେ ନ ଅନ୍ନରେ ପରିଣତ ହେଲା ତେଣୁ ଅଚଳ ନଚଳ କଣ ଅଚଳ ନଚଳ ଅକଟା ନକଟା ହେଲା ସେହିପରି ଆମ ଭାଷାରେ ଅଣ ବ୍ୟବହାର ହେଉଛି ନ ପରେ ସ୍ୱର ବ୍ୟଞ୍ଜନ ଯାଥନ କେ ଅଣର ଆଗାମ ହୁଏ ତେଣୁ ଦେଖ ଅଣ ଓସାରିଆ ନ ଓସାରିଆ ଅଣ ଓସାରିଆ ଅଣ ହଳଦିଆ ନ ହଳଦିଆ ଅର୍ଥାତ୍ ହଳଦୀ ପଡି ନଥାଏ ଏଗୁଡ଼ା ସବୁ ହଉଛନ୍ତି କନା ଆମର ନତ୍ପୁର ଅର୍ଥାତ ଏଗୁଡ଼ା ହଉଛି ନାସ୍ତି ଅର୍ଚକ ଅର୍ଥକ ଅର୍ଥରେ ତାପରେ ଆମେ ଦେଖିବା କର୍ମଧାର ସମାସ ଏଇଟା କି ଆମର ଶେଷ ମାଧ୍ୟରେ କର୍ମଧାର ସମାସ ତେଣୁ କର୍ମଧାର ସମାସଟାକୁ ଆମେ ଆଲୋଚନା କରିବା ଏବେ ବର୍ତ୍ତମାନ ଯେ ଦେଖିବା ଯେ କର୍ମଧାର ସମାସରେ କଣ କୁହାଯାଉଛି କି କଥା କୁହାଯାଉଛି ଏଥିରେ ଗୋଟିଏ କର୍ମ ରହିବ କଣ ନା କର୍ମଧାର ସମାସରେ ଗୋଟିଏ କର୍ମ ରହିବ ଦେଖ ଏକାଧିକ ପଦ ମିଳିତ ହୋଇ କଣ ଏକାଧିକ ପଦ ମିଳିତ ହୋଇ ଏକ ବସ୍ତୁ କଣ ଏକ ବସ୍ତୁ ବା କୌଣସି ଏକ କୁ ବୁଝାଇଲେ ଅର୍ଥାତ୍ ଦୁଇଟି ପଦ ଗୋଟିଏ ବସ୍ତୁକୁ ବା ବ୍ୟକ୍ତିକୁ ବୁଝାଇଲେ କର୍ମଧାର ସମାସ ହୁଏ ଏକାଧିକ ପଦ ମିଳିତ ହୋଇ ଏକ ବ୍ୟକ୍ତି ବସ୍ତୁ ଏକ ବ୍ୟକ୍ତି ବା ବସ୍ତୁ ବା କୌଣସି ଏକକୁ ବୁଝାଇଲେ ଅର୍ଥାତ ଦୁଇଟି ପଦ ଗୋଟିଏ ବସ୍ତୁକୁ ଦୁଇଟି ପଦ ଗୋଟିଏ ବସ୍ତୁକୁ ବା ବ୍ୟକ୍ତିକୁ ବୁଝାଇଲେ କର୍ମଧାର ସମାସ ହୁଏ ଏହି ସମାଜର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ କାହାର ନା ଏ ସମାଜରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ ପରପଦର ଅର୍ଥର ପ୍ରାଧାନ୍ୟ ରହେ এই সমাজৰে বিশেষ বিশেষ পদৰ ব্যৱহাৰ হৈ থাকে কাৰ এতিয়া বিচেষ ভাৱৰে আমি বিশেষ বিশেষ পদৰ ব্যৱহাৰ হৈ থাকে কাৰ বিশেষ বিচেষণ পদৰ আচ্ছা আমি পূৰ্বপদ বিশেষ পৰপদ বিশেষ তুমি এমি আমি আলোচনা কৰিব আমি কৈ দৌৰ যে কৰ্ম কোনো যিয়ে ধাৰণ কৰি থাকে সেই হ'ল কৰ্ম ধাৰ সম আচ্ছা আমি সপোজ গোটেই আলোচনা কৰিব ରକ୍ତାମ୍ବର ଏଠି ଆମର ଅଛି ରକ୍ତାମ୍ବର କଣ ଅଛି କଣ ଅଛି ଏଠି ଅଛି ଆମର ରକ୍ତାମ୍ବର ରକ୍ତାମ୍ବର ଅର୍ଥ ହଉଛି ରକ୍ତ ଅମ୍ବର ହେଲା ରକ୍ତାମ୍ବର ହେଲା ଅମ୍ବର ହଉଛି ଆକାଶ ଆକାଶ ରଙ୍ଗ ହଉଛି ରକ୍ତ ଭଳିଆ ତେଣୁ ଏ ହଉଛି କଣ ନା କର୍ମ ଧାର ପୂର୍ଣ୍ଣ ଚନ୍ଦ୍ର ପୂର୍ଣ୍ଣ ଅଟେ ଚନ୍ଦ୍ର ବୁଝିହଉଛି ପୂର୍ଣ୍ଣ ଚନ୍ଦ୍ର ହଉଛି ପୂର୍ଣ୍ଣ ଅଟେ ଚନ୍ଦ୍ର ସମାନ ହଉଛି ପୂର୍ଣ୍ଣ ଚନ୍ଦ୍ର

যে শীত সে উষ্ণ শীতোষ্ণ তাপরে শান্তশিষ্ট শান্তশিষ্ট হচ্ছে কোণ না যে শান্ত সে শিষ্ট কর্মদার সমস ধীর যে ধীর সে স্থির মোটা বাঙ্গরা মোটা বাঙ্গারা আমি কোটি মোটা অর্থাৎ যে মোটা সেহ কণ না সে হচ্ছে ধনী মানি যে ধনী সে হচ্ছে মানি है चालाक चतुर जे चालाक जे चालाक से चतुर अति लंब अति अटे लंब तेणु तो ये सब हूं कौन ना कर्मधारय समाज तापुर देखिए कर्मधार समास दिग पद लोपी कर्मधार जो कर्म समास पद टी लोप हेज कह कह लोपी कर्मधारय मध्यम पद टी कौन हाब ना आमर लोप हई देख आम कौन पाइले যে যা যিৱৰ্তী পদৰ লোপ হৈ যায় তাক আমি কয় না আমি কয় পদলোপি কৰ্মধাৰ দেখ আমি কাইলৈ এই ঘূতাণ কৌতা পাইলে আমি না এই আমি পাইলে ঘৃতন্ন ঘুত কৰি ঘূত মিশ্ৰিত অন্ন তুমি ঘৃতৰ্ণ এই মিশ্ৰিত এই মিশ্ৰিত আমাৰ কণ হ'ল এইটো আম পাখু হটি গ'ল তে এইটা হেৰি লোপ হৈ গল কোটা মিশ্ৰিত লোপ হেগলা তা বনাগ্নি বন জাত অগ্নি বনাগ্নি কণ হা বনাগ্নি বন জাত অগ্নি জাতটা এটি লোপ হয়ে গেল সেগুলো সিংহদ্বার সিংহ চিহ্নিত চিত্রিত দ্বার সিংহদ্বার সুনা সিংহাসন সিংহ চিহ্নিত আসন সুনাহার সুনা তেয়ারি হার কাঠ পোল কঠতিহারি পোল এই সব আমি আলোচনা করছেনপদলিপি কর্মধারা যা তিয়ারিটা লোপ হচ্ছে বলদ গাড়ি বলদ গাড়ি কণ না বলদ টণা গাড়ি এটি টোপ হোচি ইটা পাচেরি ইটা নিৰ্মিত পাচেৰী ৰেল গাড়ী এই ৰেল গাড়ী কোন হব নালাগ গাড়ী ৰেল উপৰি চলিব গাড়ী হেৰি ৰেল গাড়ী বা দহ মিশ্ৰিত চুৰা দুধ দিয়া বেলে দ দুদু হ'ব আপোনালোকৰ মধ্য পদলি কৰ্মধাৰ যা আমি আলোচনা কৰোঁ তাৰপৰা আমি দেখিবা ଯେ ରୂପକ କର୍ମଧାର ରୂପକ କର୍ମଧାର କଥା ଆମେ ଆଲୋଚନା କରିବା ଯେ ରୂପକ କର୍ମଧାର ଆମକୁ ଆଲୋଚନା କରିବାକୁ ଗଲେ ତିନିଟା ଦିଗ ଉପରେ ଆମକୁ ଆଲୋଚନା କରିବାକୁ ପଡ଼ିବ ତିନିଟା ମୁଖ୍ୟ ଦିଗ ଅଛି ସେ ତିନିଟା ମୁଖ୍ୟ ଦିଗ ଉପରେ ଆମକୁ ଆଲୋଚନା କଲେ ଏ ସମାସଟିକୁ ଆମେ ଶେଷ କହିପାରିବା ବୋଲି ଆଶା କଣ ସେ ତିନୋଟି ଦିଗ ହଉଛି ନା ଗୋଟେ ଆମେ ଜାଣିବା ଏଠି ଆଲୋଚନା କରିବା ଉପମେୟ ହେଲା ତାପରେ ଆମେ ଜାଣିବା ଉପମା ତାପରେ ଆମେ ଜାଣିବା ସାଧାରଣ ଧର୍ମ ତେଣୁ ଏଇ ତିନିଟା କଥା ଆମକୁ ଆଲୋଚନା ବୁଝିବାକୁ ପଡିବ ତ ଆମେ ବର୍ତ୍ତମାନ କାହା ଆଲୋଚନା କରିବା ନା ଆମେ ବର୍ତ୍ତମାନ କରିବା ରୂପକ କର୍ମଧାର ସମାଜ ଦେଖନ୍ତୁ ରୂପକ କର୍ମଧାର ସମାସ ଆଲୋଚନା କରିବା ପୂର୍ବରୁ ଆମକୁ ଉପମେୟ ଉପମାନ ଆଉ ସାଧାରଣ ଧର୍ମ କଥା ଆମକୁ ଆଲୋଚନା କରିବାକୁ ପଡ଼ିବ ଉପମା ହେଇଯାଇଛି ଉପମାନ ଏଠି ବିଷ୍ଟିକ ଛାଡ଼ି ଯାଇଛି ଉପମାନ ଆଚ୍ଛା ଉପମେୟ କାହାକୁ ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଆମେ କହିବା ଉପମେୟ ଯାହା ବାବଦରେ ଆମେ କଣ କହିବା ନା ଉପମା ଅର୍ଥାତ ତୁଳନା ଦିଆଯାଏ ତାକୁ ଆମେ କହିବା ଉପମେୟ ଉପମେୟକୁ ଆମେ ଭଲ ଭାବରେ ମନେଇବାକୁ ପଡିବ ଉପମେୟ ହଉଛି ପ୍ରକୃତ ବସ୍ତୁ ମାନେ ପ୍ରକୃତ ବସ୍ତୁ ଆମେ କାହା ସହିତ ତୁଳନା ଉପମାନ କଣ ନା ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରେ ଅର୍ଥାତ ଉପମେୟ ବା ପ୍ରକୃତ ବସ୍ତୁ ସହିତ ଆମକୁ ଆମେ ଯାହାର ତୁଳନା କରୁଛନ୍ତି ତାହା ହଉଛି ଉପମାନ ଆମେ ଏହାପରେ ଆଲୋଚନା କରିବା ଯେ ତାପରେ ଆମେ ଦେଖିବା କଣ ନା ତାପରେ ଆମେ ଦେଖିବା ସାଧାରଣ ଧର୍ମ

তাপরে দেখা রূপক কর্মধার কূপক কর্মধার যে সমাজের উপমেয় উপমান মধ্যে রূপক অর্থাৎ অভেদ কল্পনা করা যায় তাহলে রূপক অলঙ্কার কে এইটা জস্ট আমি আলোচনা করলে তো উপমান উপমেয় সাধারণ ধর্ম কথা আমি আলোচনা করলে তেমন এটি আমি সেই কথা আলোচনা করা যে কো এটি আমি আলোচনা কর যে সমাজের কেউ সমাজের উপমেয় উপমান অভেদ কল্পনা কৰা যায় অভেদ কল্পনা কৰা যায় আমি কয় ৰূপক কৰ্মধাৰী বুলি কয় আচ্ছা আমি এইটো গোটেই নবা উদাহৰণ বিদ্যা ধন যে আমি তাৰ ব্যস বাক্য কব না বিদ্যা ৰূপক ধন তুমি ইয়াত হওক ৰূপক কলম শোকাগ্নি শোক ৰূপক অগ্নি কম হ'ল ন যাতে উপমে উপমান ৰূপক অৰ্থাৎ অভেদ কল্পনা কৰা যায় হওক ৰূপক কৰ্ম জ্ঞান লোক ଜ୍ଞାନ ଲୁପ ରୂପକ ଆଲୋକ ହେଲା ଜ୍ଞାନ ଲୁପ ଅଜ୍ଞାନ ଅନ୍ଧକାର ଅଜ୍ଞାନ ରୂପକ ଅନ୍ଧକାର ଶୋକ ସାଗର ଶୋକ ରୂପକ ସାଗର ବଚନାମୃତ ବଚନ ରୂପକ ଅମୃତ ପାପ ପଙ୍କ ପାପ ରୂପକ ପଙ୍କ ପ୍ରାଣ ପକ୍ଷୀ ପ୍ରାଣ ରୂପକ ପକ୍ଷୀ ସ୍ତ୍ରୀରତ୍ନ ସ୍ତ୍ରୀ ରୂପକ ରତ୍ନ ଦୁଃଖାର୍ଣବ ଦୁଃଖ ରୂପକ ଅର୍ଣ୍ଣବ ଯଶୋଧନ ଯଶ ହିଁ ଧନ ଦେହଲତା ଦେହଟି ଲତା ଇତ୍ୟାଦି ଏଇ ସବୁ ଆମେ ଯୋଉ ଆଲୋଚନା କରୁଛନ୍ତି ଏଗୁଡା ସବୁ ହଉଛି ଆପଣଙ୍କର ରୂପକ କର୍ମଧାର ସମାସ ତାପରେ ଦେଖିବା ଉପମାନ କର୍ମଧାର ଉପମାନ କର୍ମଧାର ସମାସ ଉପମାନ କର୍ମଧାର ସମାସକୁ ଆମେ ଆଲୋଚନା କରିବା ଟିକେ ଯେ କଣ ଆଲୋଚନା କରିବା ନା ଉପମାନ କର୍ମ ଧାର ସମାସ ଯେଉଁ ସମାଜରେ ଉପମାନ ଉପମେୟର ସାଧାରଣ କର୍ମବାଚକ ଶବ୍ଦ ସହିତ ଉପମିବାଚକ ଶବ୍ଦର ସମାଜ ହୁଏ ଅଥବା ସମାଜରେ ପୂର୍ବପଦ ଉପମାନ ଓ ପରପଦ କଣ ହେଲା ନା ସମାସରେ କଣ ହେଇଥିବା ପୂର୍ବପଦ ଆଉ କହିଥିବା ଆଉଥରେ ଯେଉଁ ସମାଜରେ ଉପମାନ ଉପମେୟର ସାଧାରଣ କର୍ମବାଚକ ଶବ୍ଦ ସହିତ ଉପବାଚକ ଶବ୍ଦର ସମାଜ ହୁଏ ଅଥବା ସମାଜରେ ପୂର୍ବପଦ ଉପମାନପଦ ସାଧାରଣ ଧର୍ମ ହେଲେ ତାକୁ ଉପମା कर्मधार ताको उपमा कर्मधार समाज कुरा समस्त पदरी पूर्व पदटी पूर्वले रेटा ए समाजले समस्त पदरी उपमाचक पदट पूर्व रहे उपचक पदटी कि नै र देखार धवल कुषार तुषार परिधवल समान होला कन तुषार धवल अर्थात बरफ परिधला बुझिला ତେଣୁ ତୁଷାର ଧବଳ ଏଠି ହେଲା ଉପମାବାଚକ ଶବ୍ଦଟା କଣ ହବ ନା ପ୍ରଥମରେ ରହିବ ଘନଶ୍ୟାମ ଘନ ପରିଶ୍ୟାମ ହେଲା ଘନଶ୍ୟାମ ନବନୀତ କୋମଳ ନବନୀତ ପରି କୋମଳ ସମୁଦ୍ର ଗଭୀର ସମୁଦ୍ର ପରି ଗଭ ଗଭୀର ଇଏ ହଉଛି ଉପମାନ କର୍ମ ଧାର ସମାସ ଏହାକୁ ମନେ ରଖିବାକୁ ପଡ଼ିବ ଏ ହଉଛି ଉପମାନ କର୍ମଧାର ସମାସ ଯୋଉଥିରେ ଉପମା ବାଚକ ଶବ୍ଦକୁ ମନେ ରଖିବାକୁ ହବ ତେଣୁ ବନ୍ଧୁଗଣ ଆଜି ମୁଁ ଏଇଠି ଆପଣଙ୍କୁ ତିନୋଟି ଉପରେ ତିନୋଟି ସମାଜ ଉପରେ ବିଶଦ ଭାବରେ ଆଲୋଚନା କଲି ଏବଂ ଆଶା କରେ ଏହା ଆପଣଙ୍କ ନିଶ୍ଚିତ ଭାବରେ କର୍ମରେ ଆସିବ ଏବଂ ଏହି ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ ବନ୍ଧୁଗଣ ଆପଣଙ୍କୁ ସେଇ ଗୋଟିଏ ଅନୁରୋଧ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆଜି ଏଇଠି ମୋର ଏଇ ଏପିସୋଡ଼ଟିକୁ ମୁଁ ଆପଣ ଆପଣମାନଙ୍କ ପାଖରୁ ଶେଷ କରି ବିଦାୟ ନେବାକୁ ଯାଉଛି तेुमु मो तरफ मान अशेष अशेष धन्यवाद नमस्कार जय जगन्नाथ जय जगन्नाथ